ସାଙ୍ଗମାନେ, ଆଜି ମୁଁ ଯେଉଁ ଗପ କହିବାକୁ ଯାଉଛି ତାର ନାଁ ହେଲା ଚତୁର କାଉ। ଗୋଟା ଖରା ଦିନରେ ଗୋଟାଏ କାଉ ଉଡ଼ି ଉଡ଼ିକା ଯାଉଥିଲା। ସେତେବେଳେ ତାକୁ ଶୋଷ ହେଲା। ସେ ଚାରିଆଡ଼େ ଦେଖିଲା, ତାକୁ ଗୋଟେ ମାଠିଆ ଦେଖାଗଲା। ସେ ସେ ମାଠିଆ ପାଖକୁ ଗଲା। ସେ ମାଠିଆ ଭିତରେ କିଛି ପାଣି ଥିଲା, ହେଲେ ସେ ବହୁତ ତଳେ ଥିଲା, ସେଥିପାଇଁ ସେ ତା ଥଣ୍ଟ ପାଇଲା ନାହିଁ। ସେ କିଛି ଭାବିଲା। ସେ ଭାବୁ ଭାବୁ ତା ମୁଣ୍ଡକୁ ଗୋଟେ ଆଇଡ଼ିଆ ହେଲା। ସେ କିଛି ଗୋଡ଼ି ଦେଖିଲା ଆଉ ସେ ଗୋଡ଼ିକୁ ମାଠିଆ ଭିତରେ ଫୋପାଡ଼ିଲା। ତାପରେ ପାଣି ଉପରକୁ ଉଠିଗଲା। କାଉ ମନ ଆନନ୍ଦରେ ପାଣି ପିଇଲା ଆଉ ସେଠାରୁ ଉଡ଼ିଗଲା। ଆମେ ଗପରୁ କ'ଣ ଶିଖିଲେ ନା, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।